ଶ୍ରେଣୀରେ ଦୁର୍ନୀତିଖୋରଙ୍କ ସ୍ଥାନ ନାହିଁ, ନବୀନ କହିଛନ୍ତି ସଫା ସଫା। ଶଙ୍ଖ ଭବନ ମାରିପାରିବେନି ବବି। ବିଜେଡି ଭାଙ୍ଗି ନୂଆ ଦଳ ଗଢ଼ିବାକୁ କରୁଥିଲେ ବଡ଼ ଯୋଜନା। ବିଳାସପୂର୍ଣ୍ଣ କ୍ୱାର୍ଟର୍ସ ପାଇଁ କୋଟି କୋଟି ଟଙ୍କା କେଉଁଠୁ ଆଣିଲେ ବବି। ପୂର୍ବରୁ ବିଜେଡି ପରାଜୟ ପାଇଁ ବବିଙ୍କ ଉପରେ ସୁପ୍ରିମୋ ଖପା ଥିଲେ, ଏବେ ସରକାରୀ କ୍ୱାର୍ଟର୍ସ ପାଇଁ ତଡ଼ା ଖାଇବେ। ପାଞ୍ଚ ବର୍ଷରେ ଆୟ 12 ଲକ୍ଷ, କ୍ୱାର୍ଟର୍ସରେ ଖର୍ଚ୍ଚ କୋଟି କୋଟି। ବବିଙ୍କୁ ଶଙ୍ଖ ଭବନ ମଡ଼େଇ ନଦେବାକୁ ଯୁବ ନେତାମାନେ ମଧ୍ୟ ମେଳି ବାନ୍ଧିଥିବା କୁହାଯାଉଛି। ନିଜେ ତାଙ୍କ ଭିଡିଓରେ ମଧ୍ୟ ବବି କହିଥିଲେ, ମୁଁ ବିଜେଡି ସାଂଗଠନିକ ସମ୍ପାଦକ ଥିଲି, ଯେ ମୁଁ ଓଡ଼ିଶାର ସାଂଗଠନିକ ସମ୍ପାଦକ ଥିଲି। ଏହାର ମାନେ ଏବେ ନାହାନ୍ତି କି? ନବୀନ ନେତାଙ୍କ ଦେହରେ ଦୁର୍ନୀତିର ଛିଟା ଦେଖିଲେ ବି ବିଜେଡିରୁ କାଢି ଫିଙ୍ଗି ଦିଅନ୍ତି ବୋଲି ସମସ୍ତେ ଜାଣିଛନ୍ତି। ନବୀନ ତାଙ୍କ କ୍ଲିନ୍ ଇମେଜ୍ ପାଇଁ ବବିଙ୍କୁ ବି ବିଜେଡିରୁ କାଢି ଫୋପାଡ଼ି ଦେବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ବର୍ତ୍ତମାନର ରାଜନୈତିକ ଅସ୍ଥିରତା ଭିତରେ ନିଜ ଦଳକୁ ସୁରକ୍ଷା ଦେବା ପାଇଁ ବବିଙ୍କୁ ବଳି ଦେବେ ବିଜେଡି ସୁପ୍ରିମୋ ବୋଲି ଚର୍ଚ୍ଚା ହେଉଛି। ନିଜକୁ କ୍ରୀତଦାସ ତ୍ୟାଗରୁ ମୁକୁଳେଇ ବିଜେଡିର ସର୍ବେସର୍ବା ହେବା ପାଇଁ କ୍ୱାର୍ଟର୍ସରେ ବଡ଼ ଯୋଜନା କରୁଥିବା ଜଣାପଡ଼ିଛି। ବିଜେଡିକୁ ଭାଙ୍ଗି ନୂଆ ଦଳ ଗଢ଼ିବାକୁ ବବି ଚେଷ୍ଟା କରୁଥିଲେ ବୋଲି ଚର୍ଚ୍ଚା ହେଉଛି। ବବିଙ୍କ ଦେହରେ ଦୁର୍ନୀତି ଛିଟା ନୁହେଁ, ବବି ପୁରାପୁରି ଦୁର୍ନୀତି ପଙ୍କରେ ଅଛନ୍ତି ବୋଲି ଲୋକେ କହୁଛନ୍ତି। ବବିଙ୍କ ଦୁର୍ନୀତି ପଙ୍କକୁ ନା ବିଜେଡି ବଳି ହେବାକୁ ଚାହୁଁଛି ନା ନବୀନ। ତେଣୁ ବିଜେଡିରୁ ତଡ଼ା ଖାଇ ବବି ଜେଲ୍ ଯିବେ, ନହେଲେ ଲୁଚେଇ ରଖିଥିବା କଳାଧନ ନେଇ ଦେଶ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି।